ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ସତର୍କତା ପୁରୀ ଖୋର୍ଦ୍ଧା ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ବଜ୍ରପାତ ନେଇ ସତର୍କ ରହିବାକୁ ପରାମର୍ଶ ଭୁବନେଶ୍ୱର ଖଣ୍ଡଗିରିରେ ଯୁବକଙ୍କୁ ବିଭତ୍ସ ହତ୍ୟା ପ୍ରେମକୁ ବିରୋଧ କରିବାରୁ ଯୁବତୀଙ୍କ ଦାଦାଙ୍କ ହତ୍ୟା ମୃତକ ହେଲେ ଜଗା ମଲ୍ଲିକ ନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ମଦ ମୃତ୍ୟୁ ମାମଲା ପରେ ଆକ୍ସନ ମୁଡ୍ରେ ସରକାର ଦେଶୀ ମଦଭାଟି ଉପରେ ଘନ ଘନ ରେଡ୍ କରୁଛି ପୋଲିସ ସାଲିଆ ସାହିରେ ବୁଲିଲା ବୁଲ୍ଡୋଜର ମାଟିରେ ମିଶିଲା ଚୋରା ମଦ ବ୍ୟବସାୟୀଙ୍କ ଘର ରାଜଧାନୀ ଭୁବନେଶ୍ୱରରେ ଲଜ୍ଜାଜନକ ଘଟଣା ପଡ଼ୋଶୀଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଲା ଚାରିବର୍ଷିଆ ନାବାଳିକା ଡାକ୍ତରୀ ମାଇନା ପାଇଁ ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଥାନାରେ ଅଭିଯୁକ୍ତ ଅଟକ ପୋଲିସର ତଦନ୍ତ